ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ ତ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁଟାକି ବୋର୍ଡ଼ ପରୀକ୍ଷା ସେମାନେ ଫେସ୍ କରିବେ ଆଉ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ଫେସ୍ କରିବେ ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଅପ୍ସନାଲ୍କୁ ସ୍ୱାଗତ ସମସ୍ତଙ୍କୁ। ମାଇଁ ସିଏଚ୍ଏସ୍ କ୍ଲାସ୍କୁ ଜାଣିଥିବେ, ମାଇଁ ସିଏଚ୍ଏସ୍ କ୍ଲାସ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସିଲାବସ୍ ଆପଣଙ୍କୁ ଜାଣିବାକୁ ପଡ଼ିବ, ଆଉ ଆମକୁ କୋଶ୍ଚିନ୍ ପ୍ୟାଟର୍ନ କେମିତି ଜାଣିବାକୁ ପଡ଼ିବ। ତେଣୁ ସିଏଚ୍ଏସ୍ଏ ସବୁ କୋଶ୍ଚିନ୍ ପ୍ୟାଟର୍ନ ଦେଇଦେଇଛି, ସିଲାବସ୍ ମଧ୍ୟ ଦେଇଦେଇଛି, ଆମେମାନେ ପଢ଼ିବା। ସିଲାବସ୍ରେ କ'ଣ ଅଛି ଦେଖିବା, 100 ମାର୍କର ପୂର୍ଣ୍ଣ ସଂଖ୍ୟା ଏବଂ 3 ଘଣ୍ଟାରେ ଉତ୍ତର ଦେବାକୁ ପଡ଼ିବ। ତେଣୁ ସିଲାବସ୍ରେ ଦେଖ କ'ଣ ଅଛି, ପ୍ରଥମ ଏକକ, ପ୍ରଥମ ଏକକରେ ଅଛି କ'ଣ ନା ପ୍ରାଚୀନ ମଧ୍ୟକାଳୀନ କବିତା। ପ୍ରାଚୀନ ମଧ୍ୟକାଳୀନ କବିତାରେ ତୁମେ 3ଟି କବିତା ପଢ଼ିବାକୁ ପଡ଼ିବ। ପରଶୁରାମ ଭେଟ ବଳରାମ ଦାସ ଲେଖିଛନ୍ତି, ସରସୁନ୍ଦରୀ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଧୀରେ ରାଧା କର ଧରି ଅଭିମନ୍ୟୁ ସାମନ୍ତ ସିଙ୍ଗାର ଲେଖିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଯେଉଁଟାକି ପୋଏମ୍ ଗୁଡ଼ିକ ପଢ଼ିବ, ପ୍ରାଚୀନ ଓ ମଧ୍ୟକାଳୀନ କବିତା। ଠିକ୍ ଅଛି, ତ ପ୍ରଥମ କଥା ମୁଁ କହିଦେଲି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି, କୋଶ୍ଚିନ୍ ପ୍ୟାଟର୍ନ ଦେଇଛି, ସେଇଭଳିଆ ଆସିବ ନାହିଁ। କାହିଁକିନା କୋଶ୍ଚିନ୍ ପ୍ୟାଟର୍ନ ମୁଁ ତୁମକୁ ବୁଝେଇବି, ଏଇଟା ସିଲାବସ୍ରେ ଦେଇଦେଇଛି, ସେଇଟାକୁ ଚେଞ୍ଜ ହୋଇଗଲାଣି, ତେଣୁ ମୁଁ ତୁମକୁ ନୂଆ କୋଶ୍ଚିନ୍ ପ୍ୟାଟର୍ନ ବୁଝେଇଦେବି। ପ୍ରଥମ ଏକକ ପରେ ଆମେ ଦେଖିବା କ'ଣ ନା ଦ୍ୱିତୀୟ ଏକକ। ଏ ଦ୍ୱିତୀୟ ଏକକରେ ଦେଖ ୟୁନିଟ୍ 2 ଯେଉଁଟାକି ତୁମର 20 ନମ୍ବର ଅଛି, କିନ୍ତୁ ସେଇ ନମ୍ବରକୁ ଯିବ ନାହିଁ। ତେଣୁ ଆଧୁନିକ କବିତା ଆମେ ପଢ଼ିବା ସିଲାବସ୍ରେ, ଦେଖ ଖାଲି ଆଧୁନିକ କବିତା। ପ୍ରାଚୀନ ମଧ୍ୟବିତ୍ତ କବିତା ଆମେ ପଢ଼ିଥିଲେ, ମାନେ ମଧ୍ୟଯୁଗ କବିତା, ଏବେ ଆଧୁନିକ କବିତା। ଆଧୁନିକ କବିତାରେ 3ଟି କବିତା ଅଛି, ଗୋଟେ ହେଉଛି ନିର୍ବାସିତର ବିଳାପ, ନିର୍ବାସିତର ବିଳାପ ମଧୁସୂଦନ ରାଓ ଲେଖିଛନ୍ତି, ଆଉ ସାବରମତୀର ମହାମାନବର ଚରଣ ତଳେ ଗୋଦାବରୀଶ ମହାପାତ୍ର ଲେଖିଛନ୍ତି, ଆଉ କୋମଳ ପ୍ରତି ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ଏହି 3ଟି ବହୁତ ସୁନ୍ଦର ସୁନ୍ଦର କବିତା ପଢ଼ିବେ, ଆଧୁନିକ ଯୁଗର କବିତା। ତେଣୁ ଦେଖିବା ନେକ୍ସଟ କ'ଣ ଅଛି, ତୃତୀୟ ଏକକରେ ତୁମର ପ୍ରବନ୍ଧ ଅଛି, ଯେଉଁ ପ୍ରବନ୍ଧ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ପ୍ରବନ୍ଧ। ପ୍ରଥମତଃ ପ୍ରବନ୍ଧ ଅଛି ଆଧ୍ୟାତ୍ମିକ ଭିତ୍ତି, ଆଧ୍ୟାତ୍ମିକ ଭିତ୍ତି ରତ୍ନାକର ପତି ଲେଖିଛନ୍ତି, ଆଉ ସମାନତା ସ୍ୱାଧୀନତା ଭାତୃତ୍ୱ ଲେଖିଛନ୍ତି ଚିତ୍ତରଞ୍ଜନ ଦାସ, ଛୋଟ ହିଁ ସୁନ୍ଦର ଲେଖିଛନ୍ତି ଶରତ କୁମାର ମହାନ୍ତି। ତେଣୁ 3ଟି ପ୍ରବନ୍ଧ ପଢ଼ିବାକୁ ପଡ଼ିବ, 3ଟି ପ୍ରବନ୍ଧ ବହୁତ ସୁନ୍ଦର ପ୍ରବନ୍ଧ ଯେଉଁଠିକି ତୁମକୁ ବହୁତ ଆନନ୍ଦ ଦେବ। ଚତୁର୍ଥ ଏକକରେ ତୁମର କ'ଣ ଅଛି ନା ଚତୁର୍ଥ ଏକକରେ କ୍ଷୁଦ୍ର ଗଳ୍ପ ଅଛି। ଏ କ୍ଷୁଦ୍ର ଗଳ୍ପ ଭିତରୁ ଦେଖ ପକ୍ଷଘାତ, ବହୁତ ସୁନ୍ଦର ଗଳ୍ପ ପକ୍ଷାଘାତ, ବାମଚରଣ ମିତ୍ରଙ୍କର, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଫତୁରାନନ୍ଦଙ୍କର ଲିଖିତ, ବାଉଁଶ ରାଣୀ ବୀଣାପାଣି ମହାନ୍ତିଙ୍କ ଲିଖିତ। ତେଣୁ ଏଇ ଯେଉଁ 3ଟି କ୍ଷୁଦ୍ର ଗଳ୍ପ ଦେଖୁଛନ୍ତି, 3ଟି କ୍ଷୁଦ୍ର ଗଳ୍ପ ପଢ଼ିବ, ବହୁତ ସୁନ୍ଦର ଲାଗିବ। ତେଣୁ ସେଇଥିରୁ କୋଶ୍ଚିନ୍ ଆସିବ କେତେ ସୁନ୍ଦର ଭାବରେ। ତାପରେ ଦେଖିବା ପଞ୍ଚମ ଏକକରେ ବ୍ୟାକରଣ ଅଛି, ବ୍ୟାକରଣ କ'ଣ କ'ଣ ଅଛି ଦେଖ, ବ୍ୟାକରଣ ପ୍ରଥମ ଅଳଙ୍କାର ଅଛି, ଅନୁପ୍ରାସ, ଯମକ, ଶ୍ଲେଷ, ଉପମା, ରୂପକ, ବ୍ୟତିରେକ, ଉଦ୍ବେକ୍ଷ ଆଉ ବିଭାବନା, ସନ୍ଧି ଅଛି। ତେଣୁ ଏଇଭଳି ଭାବରେ ଅଳଙ୍କାର ଆଉ ସନ୍ଧି ତୁମେ ପଢ଼ିବ ବ୍ୟାକରଣରେ, ସେଭଳି ପ୍ରଶ୍ନ କେମିତି ଆସିବ। ତା ପୂର୍ବରୁ ମୁଁ କହିଦିଏ ଯେ ବହି କ'ଣ କିଣିବେ, ଯେଉଁ ପାଠ୍ୟଗ୍ରନ୍ଥ ଯେଉଁଟାକି ସାହିତ୍ୟ ଦୀପ୍ତି ବହି ଦ୍ୱିତୀୟ ଭାଗ, ସେଇଟା କିଣିବେ। ତେଣୁ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶନ ସଂସ୍ଥା ଭୁବନେଶ୍ୱର ହିଁ ଏହାକୁ ବାହାର କରିଛି, ସେ ବହିଟାକୁ କିଣିବେ। ଏବଂ ମୁଁ କହିଦେଉଛି କୋଶ୍ଚିନ୍ ପ୍ୟାଟର୍ନ କେମିତି, ଯେଉଁ ନୂଆ କୋଶ୍ଚିନ୍ ପ୍ୟାଟର୍ନ ହୋଇଛି 2021 ମସିହାରେ, ସେଇ କୋଶ୍ଚିନ୍ ପ୍ୟାଟର୍ନ ତୁମର ଆସିବ, ରେଗୁଲାରର ବି ଆସିବ, ଏକ୍ସରେଗୁଲାର ଆସିବ। ଯେଉଁ ପିଲାମାନେ 2016 ଅନୱାର୍ଡ଼ସ୍ ମାନେ 16 ପରେ ପରେ ଯେଉଁମାନେ ଅଛନ୍ତି ସେଇମାନଙ୍କର ଏହି ପ୍ରଶ୍ନ ଆସିବ। ମୁଁ ତୁମକୁ କହିଦିଏ ଯେ କେମିତି ପ୍ରଶ୍ନ ଆସିବ, କୋଶ୍ଚିନ୍ ନମ୍ବର ୱାନ୍ ଯେଉଁଟାକି କୋଶ୍ଚିନ୍ ନମ୍ବର ୱାନ୍ରେ 25 ପ୍ରଶ୍ନ ଥିବ ଯେଉଁଟାକି MCQ ଥିବ, କୋଶ୍ଚିନ୍ ନମ୍ବର 2ରେ ମଧ୍ୟ 25 ଏକ ନମ୍ବର ପ୍ରଶ୍ନ ଥିବ ଯେଉଁଟାକି ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ସମ୍ଭାବ୍ୟ ଉତ୍ତର ରହିଥିବ, ସେ ସମ୍ଭାବ୍ୟ ଉତ୍ତର 4ଟି ହେଇଥିବ, ଅପ୍ସନ୍ ରହିଥିବ, ସେ 4ଟି ଅପ୍ସନ୍ରୁ ତୁମକୁ ଗୋଟିଏ ଅପ୍ସନ୍ ବାଛି ଲେଖିବାକୁ ପଡ଼ିବ, ଯେଉଁଟାକି ତୁମର 25-25-50 MCQ ଆସିବ। କେତୋଟି MCQ? 50 MCQ ଆସିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ, ପ୍ରତ୍ୟେକ ଏକକରୁ ଏକ ନମ୍ବର ବିଶିଷ୍ଟ 12ଟି ଲେଖାଏଁ ପ୍ରଶ୍ନ ଆସିବ, 12 x 48 ହୋଇଗଲା। ଆଉ ସନ୍ଧିରୁ ଏକ ନମ୍ବର ବିଶିଷ୍ଟ 2ଟି ପ୍ରଶ୍ନ ପଡ଼ିବ, ଦେଖ କେତେ ସୁନ୍ଦର ଲେଖା ହେଇଛି। ତାପରେ ଦେଖ ନମ୍ବର 3, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ଅନ୍ୟୁନ 2ଟି ଲେଖାଏଁ 10ଟି 2 ନମ୍ବର ବିଶିଷ୍ଟ ପଡ଼ିବ, ଯେଉଁ ଭିତରୁ 6ଟି ଉତ୍ତର ଲେଖିବାକୁ ପଡ଼ିବ। ତେଣୁ ପ୍ରଥମ ଏକକ ଯେଉଁଟାକି ପ୍ରାଚୀନ ମଧ୍ୟଯୁଗ କବିତା, ତାପରେ ଯେଉଁ ଆମେ ଦେଖିଲୁ ଆଧୁନିକ କବିତା, ତାପରେ ତୃତୀୟ ଏକକରେ ପ୍ରବନ୍ଧ, ଚତୁର୍ଥ ଏକକରେ ତୁମର ଯେଉଁ ଗଳ୍ପ ଅଛି। ତେଣୁ 4ଟିରୁ 2 ନମ୍ବର ବିଶିଷ୍ଟ ପଡ଼ିବ, 6ଟି ପ୍ରଶ୍ନ ଆସିବ। ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ଅନ୍ୟୁନ 2ଟି ଲେଖାଏଁ 10ଟି
3 নম্বর বিশিষ্ট কোশ্চেন পড়ব, সে 6টি প্রশ্ন পড়ব করা পড়ব, 18 মার্ক। অলঙ্কার বিভাগের 2টি প্রশ্ন পড়ব, সে গোটি প্রশ্ন লং কোশ্চেন করা পড়ব, ব্যাকরণ গোটি লং কোশ্চেন। প্রথম দ্বিতীয় এককর গোটিয়ে লেখায় প্রশ্ন পড়ব, সে গোটিয়ে উত্তর 150 শব্দ ভিতরে লেখা পড়ব, 5 মার্কর। আউ তৃতীয় এককর 2টি প্রশ্ন পড়ব, যে গোটিয়ে প্রশ্ন উত্তর দেওয়া পড়ব, সেটা বি 5 মার্ক, যেটাকে 150 শব্দ ভিতরে লেখা পড়ব। চতুর্থ এককর 2টি প্রশ্ন পড়ব, সে গোটিয়ে প্রশ্ন উত্তর দেওয়া পড়ব, 150 ভিতরে শব্দ ভিতরে, তেমন 5 মার্ক। তেমন এইভাবে ভাবে তোমার 100 মার্কর কোশ্চেন আসব। তুমি কোশ্চেন প্যাটর্ন দেখি নেল, তুমি সিলাবস দেখি নেল, বর্তমান খালি আগুক যাবার অছি, পাঠ পড়িবার অছি। আমি নেক্সট ক্লাসেস গুড়াকে আমি পড়িবা, গোটিয়ে পরে গোটিয়ে চ্যাপ্টার পড়িবা, সব ক্লিয়ার হব, কোশ্চেন বি পচারিব, সমস্ত ক্লিয়ার করিবা লাইভ ক্লাসে। তেমন যে দেখুম যদি সবসক্রাইব করে না, নিহতি সবসক্রাইব করবে, বেল আইকন যে অল করেদেবে, আপনি বি অনেক তেমন নিশ্চয় ভালো লাগলে সেয়ার করবে, সবু সাংগ মানুষ সেয়ার করবে। বহুত বহুত ধন্যবাদ, রয়েছি, থ্যাংক ইউ ভেরি মচ, বন্দে উৎকল জননী।